ଏ ଆପଣଙ୍କୁ ମୋ ୟୁଟ୍ୟୁବର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ। ସୁଶାନ୍ତ କୁମାର, ତୁଳସୀରେ କେତେ ବର୍ଷ ହେଲା ରହିଲେ? ତୁଳସୀରେ ନାହିଁ, ଏଇଟା ଆଡ଼ଭାନ୍ସ ପ୍ରଚାର କରୁଛି। ଓହୋ, ଗୌରୀ ଗଣନାଟିରେ ପ୍ରଚାର କରୁଛି। ଓହୋ, ଆପଣଙ୍କ ଆଡ଼ଭାନ୍ସ ପ୍ରଚାର? ଆଡ଼ଭାନ୍ସ ପ୍ରଚାର, ଆମ ଗାଁ ହେଉଛି ନିମପୁର ଶାସନ। ଆପଣଙ୍କ ଗାଁ ନିମପୁର? ନିମପୁର ଶାସନ, ମୋ ଗାଁ ପାଇଁ। ଆଜ୍ଞା, ଛୁଟି ନେଇକରି ଆସି ମୋ ଗାଁରୁ ମୁଁ ସେଠିକି ଯାତ୍ରା ପାଟିକି ଯାଇଛି। ଆଚ୍ଛା ଆଚ୍ଛା, ଗୌରୀରେ ଅଛନ୍ତି? ଗୌରୀରେ ଅଛି। ଆଚ୍ଛା ଆଚ୍ଛା, ଇଏ ଦୁଇ ତାରିଖଠୁ? ଆଜ୍ଞା, ଦୁଇ ତାରିଖଠୁ ଆସୁଛି? ନାଇଁ ନାଇଁ, ଏକ ତାରିଖରୁ। ଓ, ଏକ ତାରିଖରୁ? କାଲି ମାନେ କାଲିଠାରୁ? ଆସନ୍ତା କାଲି। ଆଚ୍ଛା, ହଉ, ମୁଁ ଗୌରୀରେ ଅଛି। ହଉ, ଧନ୍ୟବାଦ। ଆଜ୍ଞା, ନମସ୍କାର। ଶହେ ପକେଇଲା, ଶହେ ପକେଇଲା, ଶହେ ପକେଇଲା।